ଗୋଟିଏ ଲୋକ ବହୁତ ସୁନ୍ଦର କଥାଟିଏ କହିଛି କି ଜୀବନ ଲକ୍ଷ୍ୟ ଯାହାର ବଡ଼ ହୋଇଥିବ, ତା ପରୀକ୍ଷା କେବେ ସାନ ହୋଇନଥିବ। ତ ଆଜି ଆମେ ଅନ୍ଧବିଶ୍ୱାସରେ ବିଶ୍ୱାସ ରଖିଲେ ଆମ ଜୀବନରେ କି କ୍ଷତି ଘଟିଥାଏ, ତା ବିଷୟରେ କଥା ହେବାକୁ ଯାଉଛନ୍ତି। ତ ଏଇ କଥାଟି ବହୁତ ପୁରୁଣା। କିଛି ମାଙ୍କଡ଼ମାନଙ୍କୁ ଗୋଟିଏ ପିଞ୍ଜରା ବନ୍ଦ କରାଗଲା ଏବଂ ବାହାର ତାକୁ ଲକ୍ କରାଗଲା ଏବଂ ତାଙ୍କମାନଙ୍କ ଠିକ୍ ଉପରେ ଗୋଟିଏ କଦଳୀ ଖାଣ୍ଡି ଅଟକାଗଲା ଏବଂ ତାଙ୍କମାନଙ୍କ ମଧ୍ୟରୁ ଗୋଟିଏ ମାଙ୍କଡ଼କୁ କିଛି ଟାଇମ୍ ପରେ ଭୋକ ଲାଗିଲା। ତ ସେ ମାଙ୍କଡ଼ଟି ଚଢ଼ି ସେ କଦଳୀ ଖାଇବାକୁ ଚେଷ୍ଟା କଲା, କିନ୍ତୁ ସେଇ ପିଞ୍ଜରାବାଲା ସେ ମାଙ୍କଡ଼ଟି ଉପରେ ବହୁତ ଜୋରରେ ପାଣି ମାରିବାକୁ ଚେଷ୍ଟା କଲା ଏବଂ ତା ସହିତ ଅନ୍ୟ ମାଙ୍କଡ଼ ଉପରେ ବି ପାଣି ମାରିଲା, ଯାହା ମଧ୍ୟରେ ସେ ମାଙ୍କଡ଼ଟି ଆସି ତଳେ ବସିଗଲା। ଏବଂ ତାଙ୍କ ମଧ୍ୟରୁ ଆଉ ଗୋଟିଏ ମାଙ୍କଡ଼କୁ କିଛି ଟାଇମ୍ ପରେ ଭୋକ ଲାଗିଲା। ତ ସେଇ ମାଙ୍କଡ଼ଟି ବି ଚେଷ୍ଟା କଲା କି ସେ କଦଳୀ ଯାଇ ଖାଇବାକୁ ଏବଂ କିଛି ଟାଇମ୍ ପରେ ସେଇ ମାଙ୍କଡ଼ଟିକୁ ବି ପାଣି ପକାଗଲା ଏବଂ ତା ସହିତ ଅନ୍ୟ ମାଙ୍କଡ଼କୁ ବି ପାଣି ପକାଗଲା। ଏବଂ ଏମିତି କିଛି ଟାଇମ୍ ପରେ ସବୁ ମାଙ୍କଡ଼ ଉପରେ ଯେତେବେଳେ ପାଣି ପଡ଼ିଲା, ସେମାନେ ଯେତେବେଳେ ତାଙ୍କମାନଙ୍କ ମଧ୍ୟରୁ ଗୋଟିଏ ମାଙ୍କଡ଼ ସେ କଦଳୀ ଖାଇବା ଚେଷ୍ଟା କରିବ, ତ ସେମାନେ ତାକୁ ଧରିକି ବହୁତ ଜୋରରେ ବାଡ଼େଇବା ଲାଗିଲେ ଏବଂ ସେ ମାଙ୍କଡ଼ଟିକି ତଳେ ବସାଇବା ଲାଗିଲେ କି ସେମାନେ ଜାଣିପାରିଲେ କି ଆମମାନେ ଏଇ ଭୁଲ କଲେ ଆମକୁ ଏଇ ଦୋଷ ମିଳୁଛି ବୋଲି। ଯେତେବେଳେ ଏଇ କଥା ସେ ଘରବାଲା ଦେଖିଲା ଏବଂ ପିଞ୍ଜରାବାଲା ଭାବିଲା କି ଏମାନେ ବହୁତ ହୁସିଆର ହେଇଗଲେଣି, ତ ଏଇମାନଙ୍କୁ କିଛି ଟାଇମ୍ ପାଇଁ ବାହାରକୁ କାଢ଼ାଯିବ। ଏବଂ ତାଙ୍କମାନଙ୍କ ମଧ୍ୟରୁ ଗୋଟିଏ ପୁରୁଣା ମାଙ୍କଡ଼କୁ ବାହାରକୁ କାଢ଼ାଗଲା ଏବଂ ତାଙ୍କମାନଙ୍କ ମଧ୍ୟରେ ଗୋଟିଏ ନୂଆ ମାଙ୍କଡ଼କୁ ଭରି କରାଗଲା। ଯେତେବେଳେ ସେ ନୂଆ ମାଙ୍କଡ଼ଟି ସେ ଭିତରେ ପଶିଲା, ତ ଦେଖିଲା ସେ ଉପରେ କଦଳୀ ଖାଣ୍ଡି ଅଛି ଏବଂ ତାକୁ ଖାଇବାକୁ ଚେଷ୍ଟା କଲା। କିନ୍ତୁ ସେଇ ଚେଷ୍ଟା କରିବା ପୂର୍ବରୁ ହିଁ ସେଇ ଅନ୍ୟ ମାଙ୍କଡ଼ମାନେ ତାକୁ ଧରି ବହୁତ ଜୋରରେ ବାଡ଼େଇବା ଲାଗିଲେ ଏବଂ ସେ ମାଙ୍କଡ଼ଟି ବୁଝିପାରିଲା ନାହିଁ କି ମୋତେ କାହିଁକି ମାରାଗଲା। ଏବଂ ଅନ୍ୟ କିଛି ଦିନ ପରେ ଆଉ ଗୋଟେ ମାଙ୍କଡ଼କୁ ବାହାର କରାଗଲା ଏବଂ ଗୋଟେ ନୂଆ ମାଙ୍କଡ଼କୁ ଭରି କରାଗଲା। ସେମ୍ ପରିସ୍ଥିତି ଆ ସାଙ୍ଗରେ ବି ହେଲା ଏବଂ ଧୀରେ ଧୀରେ ହୋଇ ସବୁ ପୁରୁଣା ମାଙ୍କଡ଼କୁ ବାହାରକୁ କରାଗଲା ଏବଂ ଯେଉଁ ମାଙ୍କଡ଼କୁ ଭୋକ ଲାଗିଲା, ସେମାନେ ସେ ମାଙ୍କଡ଼କୁ ଧରି ବହୁତ ଜୋରରେ ବାଡ଼େଇବା ଲାଗିଲେ ଏବଂ ନୂଆ ମାଙ୍କଡ଼ମାନେ ବୁଝିପାରିଲେନି କି ଏଇ କଥା କାହିଁକି କରାଗଲା ଏବଂ କେଉଁଥିପାଇଁ କରାଯାଇଛି। ଯେପରି ଆମ ଜୀବନରେ ଆମେ ଗୋଟିଏ ଅନ୍ଧବିଶ୍ୱାସ କିଛି ବର୍ଷ ପୂର୍ବେ ଆମ ଜୀବନରେ ଗଢ଼ାଯାଇଥିଲା ଏବଂ ତାକୁ ଆମେ ମାନିକି ଚଳୁଛନ୍ତି, ଯାହାରେ ଆମ ମଧ୍ୟରେ ବହୁତ ବିଘ୍ନ ଏବଂ ବହୁତ ଅଘଟଣ ଘଟିବାରେ ସମ୍ଭାବନା ରହିଛି। ଆମେମାନେ ସେଇ ଦୋଷ ଆମ ଭାଗ୍ୟକୁ ଦେଉଛନ୍ତି। ତ ଆପଣମାନେ ଅନ୍ଧବିଶ୍ୱାସ ବିଶ୍ୱାସ କରନ୍ତୁ ନାହିଁ। ଯାହା ଆପଣମାନଙ୍କୁ ଠିକ୍ ଲାଗୁଛି, ସେହିପରି କରନ୍ତୁ। ଯେପରିକି ଅନ୍ୟ ଘର ପୁଅମାନେ ଏତେ ପାଠ ପଢ଼ି ବଡ଼ ମଣିଷ ହେଲା, ତ ଆମ ପୁଅ ବି ପାଠ ପଢ଼ି ବଡ଼ ମଣିଷ ହେଇଯିବ, ସେମିତି କିଛି ବି ନୁହେଁ। କାରଣ ଅନ୍ୟ ଗୋଟିଏ ଘର ପୁଅ ପାଠ ପଢ଼ି ବଡ଼ ମଣିଷ ହେଲା, ତା ପାଠ ପଢ଼ିବା ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ସେ ପଢ଼ି ବଡ଼ ମଣିଷ ହେଲା। କିନ୍ତୁ ଆପଣଙ୍କ ପୁଅ କେଉଁ କାମ କରିବା ଇଣ୍ଟରେଷ୍ଟ ଅଛି ଏବଂ କେଉଁ ଲାଇନରେ ଯିବାକୁ ଚାହୁଁଛି, ତାକୁ ସେଇ ଲାଇନରେ ଯିବାକୁ ଦିଅନ୍ତୁ ଏବଂ ଆପଣଙ୍କ ପୁଅ ନିଶ୍ଚୟ ଦିନେ ସଫଳତା ପାଇବ। ତ ଭିଡ଼ିଓ କିପରି ହେଲା, ପ୍ଲିଜ୍ କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ତ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ମିଳୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତ ନିଶ୍ଚୟ ଆପଣଙ୍କ ସାଙ୍ଗ ସହିତ ସେୟାର କରନ୍ତୁ।